কালি আমি নিরঞ্জনর বরাতি যাইছিলু আজ তার রিসেপশন সমস্তে সাংমানে আসিছু আপন মানে দেখি পারুথিবে ଆଉ ଏପଟେ ବି ସାଙ୍ଗମାନେ ଅଛନ୍ ଦେଖିକିନା ଷ୍ଟେଜ୍ କେ ଖାଇ ଖୁଆ ସାରିଲେ ତ ଏଇଟା ହଉଛନ୍ ଆମର ନ୍ୟୁଲି ମ୍ୟାରେଡ୍ କପଲ୍ ନିରଞ୍ଜନ ଆଣ୍ଡ ନିରଞ୍ଜନ କପଲ୍ ଏଇଟା ହେଲେ ଆମର ନିରଞ୍ଜନର ଶାଲି कोका पुत्रा दुई जन आमे अछन ଏ ଦୁଇ ଜଣ କକା ପୁତ୍ରା ଆସନ୍ ବାକି ଗୋଟେ କ୍ଲାସମେଟ୍ ଦୁଇ ଜଣ नहीं मु कोका से पुत्रा କିଏ କକା କିଏ मु ପୁତ୍ରା कोका ये पुत्रा पुत्रा बढी होला ना बे ପୁତ୍ରା ପୋଟ ଲେଖାନ୍ତି ଭାଇ କକା ସାନ୍ ଲେଖାନ୍ତି ଶିବାକର ବି ପଳାଇଲେନ ବି ଦାଦାଟେ କାଲି ବରାତିରେ ବହୁତ ଜୋରସୋରରେ ନାଚୁଥିଲେ ହେଲା ପରେ କେନ୍ତା ଲାଗୁଛି बहुत भल लागुଛି जीवन आरंभ करवाले जाउछी ସାଙ୍ଗରେ ଝୁଲୁ ଦାଦା ବି ଅଛନ୍ ଆଉ ଝୁଲୁ ଦାଦା କେ ମୁଇଁ ଆସିଲା ବେଳୁ ଦେଖିଲି ନ ଦାଦା ପୁରା ଭୋଜିରେ ବ୍ୟସ୍ତ ଅଛନ୍ ସାର୍ ବି ଅଛନ୍ ଆମର ସାଙ୍ଗରେ इंस्ट्रूमेंटल म्यूजिक भी पड़ी है बहुत बढ़िया है बहुत बढ़िया अरेंजमेंट ସତ୍ୟର ଫ୍ୟାମିଲି ଏଇଟା ଏଇ ତ ବରାତିରେ ହକି ହେଇଛୁ ଆଜି ରିସେପସନ୍ ପରେ ଘରକେ ଯିବାଲେ ବାହାରିଲେ ଦେଖାବା ଗୋଟେ ନୂଆ ବ୍ଲଗ୍ରେ